ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ହେବ ଆରମ୍ଭ। ନଭେମ୍ବର ଛବିଶରୁ ଆରମ୍ଭ ହୋଇ ଡିସେମ୍ବର ଏକତିରିଶ ଯାଏଁ ଚାଲିବ ଗୃହ। ଲମ୍ବା ଅଧିବେଶନରେ ସରକାର ଆଣିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆଗତ କରିବେ ଅତିରିକ୍ତ ବଜେଟ୍। ସରଗରମ ହେବ ଶୀତ ଅଧିବେଶନ। ବିଧାନସଭାର ସୁପରିଚାଳନା ଲାଗି ଉଭୟ ବିରୋଧୀ ଓ ଶାସକ ଦଳର ସହମତି ଲୋଡ଼ିଲେ ବାଚସ୍ପତି। ତିରିଶଟି କାର୍ଯ୍ୟ ଦିବସର ଶୀତ ଅଧିବେଶନ ବେଶ ଲମ୍ବା ଚାଲିବାକୁ ଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ସବୁ ଦଳ ସହିତ କରିଛନ୍ତି ଆଲୋଚନା। କାର୍ଯ୍ୟସୂଚୀ ମୁତାବକ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ପରେ ଏକାଧିକ ବିଲ୍ ମଧ୍ୟ ରହିଛି। ପୂର୍ବ ଅଧିବେଶନ ବେଶ ସରଗରମ ରହିଥିଲା। ଏମିତିକି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ତିନି ଦିନ ସମ୍ପୂର୍ଣ୍ଣ ଅଚଳ ହୋଇଥିଲା ଗୃହ। ଏମିତିକି ବାଚସ୍ପତିଙ୍କୁ ମଧ୍ୟ ଘେରିଥିଲା ବିଜେଡି। ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପାଇଁ ବିଜେଡିର ଦୁଇ ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା। କିନ୍ତୁ ଶୀତ ଅଧିବେଶନକୁ ସୁରୁଖୁରୁରେ କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକି ସହଯୋଗ ଲୋଡ଼ିଥିଲେ ବାଚସ୍ପତି। 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ ସେ ଅବ୍ୟବହିତ ପୂର୍ବରୁ ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହୋଇଛି। ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଯାଇଛି। ସେଭଳି ଶୀତ ଅଧିବେଶନକୁ ଅଧିକ ସରଗରମ କରିବା ପାଇଁ ପ୍ରସଙ୍ଗ ବାଛି ସମ୍ପୂର୍ଣ୍ଣ ପ୍ରସ୍ତୁତ ବିରୋଧୀ। କାଉଣ୍ଟର କରିବାକୁ ବି ବିଜେପି ପ୍ରସ୍ତୁତ କରିଛି ବଡ଼ ଷ୍ଟ୍ରାଟେଜି। ଶଙ୍ଖ ଭବନରେ ବିଧାୟକ ଦଳ ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା, ଧାନ କିଣାରେ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ସ୍ଥିର କରିଛି ବିଜେଡି। କଂଗ୍ରେସ ମଧ୍ୟ ବିଧାୟକ ଦଳ ବୈଠକ ଡାକି ଏକାଧିକ ପ୍ରସଙ୍ଗ ବାଛିଛି। ଆମ୍ବ ଟାକୁଆ ମୃତ୍ୟୁ, ଧାନ କିଣା ଅବ୍ୟବସ୍ଥା, ସୁଭଦ୍ରାରେ ଯୋଗ୍ୟ ହିତାଧିକାରୀ ବାଦ ସରକାରଙ୍କ ବେପରୁଆ ବାତ୍ୟା ପରିଚାଳନା ଅଭିଯୋଗ ଆଣି ଗୃହରେ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ କରିଛି ରଣନୀତି। ଅନ୍ୟପଟେ ବିରୋଧୀଙ୍କ ପ୍ରସଙ୍ଗକୁ କାଉଣ୍ଟର କରିବାକୁ ନୂଆ ସରକାରଙ୍କ ସଫଳତା ସହ ଚବିଶ ବର୍ଷ ସରକାରର ବିଫଳତାକୁ ଅସ୍ତ୍ର କରି ସଜବାଜ ହେଉଛି ବିଜେପି। ଆଜି ବିଧାନସଭା 54 ନମ୍ବର ହଲ୍ରେ ବସିଥିଲା ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାରୀଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ହୋଇଥିଲା ରଣନୀତି। ଗୃହରେ ରାଜ୍ୟ ସରକାରଙ୍କ ପାଞ୍ଚ ମାସର ଉପଲବ୍ଧି, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ତାଲିକା ରଖିବା ପାଇଁ ସ୍ଥିର କରିଛି ବିଜେପି। ଏହା ସହିତ ବିଗତ ଚବିଶ ବର୍ଷ ଧରି ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତି ଏବଂ କଳା କାରନାମାର ତାଲିକା ଖୋଲି କାଉଣ୍ଟର କରିବାକୁ ଦଳ ସ୍ଥିର କରିଛି। ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ, ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବା, ଆମେମାନେ ତ ସବୁ ଚାଷୀ କୂଳରୁ ଆସିଛୁ, ଆଉ ଚାଷ କଥା ଆମେ ଉଠେଇବୁନି, ପୁଣି ଆମ ଧାରା ପାଣି କଥା କିଏ ବୁଝିବ? ସବୁ ଦିଗରୁ ଆଜ୍ଞା ଫେଲ୍ ହେଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି ଆପଣଙ୍କର ଭତ୍ତାଟ ପ୍ରଦାନ 3000 କୁଆଡ଼େ ଗଲା ତାକୁ ଆରମ୍ଭ କରି ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବାଟବଣା ହେଇସାରିଲେଣି, ନିଶ୍ଚିତ ଜବାବ ମାଗିବୁ, ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ବିରୋଧୀ ଦଳ ତରଫରୁ ଯାହା ବି ପ୍ରସଙ୍ଗ ଆସିବ ତାକୁ ଆମ ସରକାରର ଉପଲବ୍ଧି ଏବଂ ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟଖସଡ଼ା ରହିବ ନିଶ୍ଚିତ ଭାବରେ ତା ସହିତ ଆମେ ତା'ର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ସରକାରର ସଫଳତା ବିଗତ 4 ମାସ ଭିତରେ ଯେଉଁଟା ସୁଭଦ୍ରା ଯୋଜନାରେ ହେଉ, ଧାନ ଯେଉଁ କଥା ଆମେ ଘୋଷଣା କରିଥିଲୁ ପର୍ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା କଥା ହେଉ, କି ଆଗାମୀ ଦିନରେ ଅନ୍ୟ ରାଜ୍ୟ ସମ୍ବଳିତ ଇସ୍ୟୁ ଯାହା ଆମର ଷ୍ଟେପ୍ ନିଆ ହେଇଛି ତାକୁ ରାଜ୍ୟବାସୀଙ୍କୁ ବିଧାନସଭା ଫ୍ଲୋର୍ରେ ତା'ର ରିପୋର୍ଟ କାର୍ଡ଼ ଦିଆଯିବ। ବିଜେପି ସରକାରଙ୍କ ଏହା ଦ୍ୱିତୀୟ ଅଧିବେଶନ, କେତେ ସୁରୁଖୁରୁରେ ଚାଲୁଛି ଗୃହ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।